ଆମ ଓଡ଼ିଶା ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଶ୍ରୀ ବିଶ୍ୱନାଥ ଦାସ, ଆପଣଙ୍କୁ ପ୍ରଣାମ। ଆପଣ ଦୟାକରି ଲାଇକ୍ ବଟନ୍ ଦବାଇ ଦିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଇମେଲ୍ ଜରିଆରେ ଆପଣଙ୍କର ମତାମତ ଆପଣ ମୋ ପାଖକୁ ଲେଖନ୍ତୁ। ମୁଁ ଆପଣଙ୍କ ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ମନର ଆବେଗକୁ ମୁଁ ଭଲ ଭାବେ ଅପଲୋଡ଼ କରିବି, ଆପଣ ଦେଖିବେ। ଆଜି ସମାଜରେ କର୍ତ୍ତବ୍ୟ କର୍ମ କଥା ଅନେକ କିଛି ସାଧୁ ସନ୍ଥ ଏବଂ ପୋଥି ପୁରାଣ ଶାସ୍ତ୍ରରେ ବିଧିବଦ୍ଧ ଭାବେ ରଚନା ହୋଇଛି। ତାହା ପାଳନ ହେଉଛି କି ନାହିଁ, ଆପଣମାନେ ଭଲ ଭାବରେ ଜାଣିପାରୁଥିବେ। ଆସନ୍ତୁ, ଆଜି ସେ କର୍ମ ଉପରେ ମୁଁ ଆପଣଙ୍କୁ କିଛି କହିବାକୁ ଯାଉଛି। କର୍ମ ସାଧାରଣତଃ ତିନି ପ୍ରକାର ହୋଇଥାଏ, ଯଥା ସୁକର୍ମ, ଅକର୍ମ ଓ ବିକର୍ମ। ଯେଉଁ ଗୋଟାକ ବେଦରହିତ କର୍ମ, କେଉଁ ଗୋଟାକ ବେଦ ବିରୋଧ କର୍ମ ଓ କେଉଁ ଗୋଟାକ ଆଧ୍ୟାତ୍ମ କର୍ମ, ସେଗୁଡ଼ିକୁ ଠିକ୍ ରୂପେ ଜାଣିପାରିଲେ ଆମେ ଏ ସମାଜକୁ ଠିକ୍ ରାସ୍ତାକୁ ନେଇ ଯାଇପାରିବା। ଗୋଟିଏ କର୍ମ ସଂସାର ଶରୀର ପାଇଁ ଉଦ୍ଦିଷ୍ଟ, ଅନ୍ୟଟି ସମାଜ ପାଇଁ ଉଦ୍ଦିଷ୍ଟ ଓ ଅନ୍ୟଟି ଈଶ୍ୱର ଦର୍ଶନ ପାଇଁ ଉଦ୍ଦିଷ୍ଟ। ଯେଉଁମାନେ ଯେ କୌଣସି କର୍ମ କରନ୍ତି ତାରି ଭିତରେ ଅକର୍ମ ଦେଖନ୍ତି, ତାହେଲେ ବାସ୍ତବରେ ତାଙ୍କୁ କର୍ମୀ କୁହାଯାଏ। ଉଦାହରଣ, ଆମେ କର୍ମ କରିଲା ବେଳେ ଆମର ଯେଉଁ ଶାରୀରିକ କ୍ରିୟା ହୁଏ, ପୁଣି ଆସନ୍ତା ଜୀବନ ଆସନ୍ତା ଦିନକୁ କର୍ମ କରିବା ପାଇଁ ଯେଉଁ ଶକ୍ତି ଉତ୍ପନ୍ନ ହୁଏ ବା ପ୍ରଥମ ଦିନର କର୍ମକୁ ଭୁଲିଯାଇ ତା ପରଦିନର କର୍ମ କରନ୍ତି, ତାକୁ ବାସ୍ତବରେ କର୍ମୀ କୁହାଯାଏ। ଏ କର୍ମ ଈଶ୍ୱର ଆମ ଦ୍ୱାରା ଈଶ୍ୱରଙ୍କ କର୍ମ କରାଇଥାନ୍ତି। ଆମେ କର୍ମ ବିନିମୟରେ ପୁଣି ଆସନ୍ତା କାଲିକୁ କର୍ମ କରିବା ପାଇଁ ଶରୀରକୁ ବଞ୍ଚାଇବାର ଈଶ୍ୱରଙ୍କର ଏ ପ୍ରକାର ପଦ୍ଧତିକୁ କର୍ମ କୁହାଯାଏ। ଯେଉଁମାନେ ପାଇବାର ବା ମିଳିବା ଧନକୁ ଆଶା ନ ରଖି ସୁଖ ଦୁଃଖକୁ ଏଡ଼ାଇ ଅନ୍ୟ ପ୍ରତି କର୍ତ୍ତବ୍ୟ ନିଷ୍ଠା ହୋଇ କର୍ମ କରନ୍ତି, ସେମାନଙ୍କୁ ବାସ୍ତବରେ କର୍ମୀ କୁହାଯାଏ। ଯେ ରାଗ, ହିଂସା, ଦ୍ୱେଷ, ମୋହ, ଲୋଭ, ମାୟା ସବୁକୁ ଛାଡ଼ି ବା ମନ ଭିତରେ ନ ରଖି କାର୍ଯ୍ୟ କରିଥାଏ ଅବିରାମ ଗତିରେ, ସେ ମଧ୍ୟ କର୍ମୀ ହୋଇଥାଏ। ଯେ ନିଜେ ବଞ୍ଚିବା ସଙ୍ଗେ ସଙ୍ଗେ ଅନ୍ୟକୁ ବଞ୍ଚାଇବା ଆବଶ୍ୟକ ମନେ କରନ୍ତି, ସେ ବଳକା ଅର୍ଥକୁ ଅନ୍ୟର ଆବଶ୍ୟକ ମନେକରି କର୍ମ କରନ୍ତି, ବାସ୍ତବରେ ସେ ତାଙ୍କୁ କର୍ମୀ କୁହାଯାଏ। ସେହିପରି ପ୍ରତିଦିନ ବେଦ ନିହିତ କର୍ମ ତ୍ୟାଗ ଓ ବେଦାଭ୍ୟାସ, ନିର୍ଲୋଭ, ନିରହଙ୍କାର, ଦାନ, ଧ୍ୟାନ, ତପସ୍ୟା ଓ ଈଶ୍ୱରଙ୍କୁ ଅନ୍ୟର ଦୁଃଖ ସମ୍ବନ୍ଧରେ ଜଣାଏ, ସେ ମଧ୍ୟ ଏକ କର୍ମୀ ହୋଇଥାଏ। ଯେଉଁ ମାନେ ନିଜର ପ୍ରଗାଢ଼ ଜ୍ଞାନକୁ ଅନ୍ୟକୁ ବାଣ୍ଟୁଥାନ୍ତି, ନିଜର ଅର୍ଥକୁ ସମାଜ ଦିଗରେ ଲଗାନ୍ତି, ଅନ୍ୟର ଦୁଃଖରେ ଦୁଃଖୀ ହୋଇ ଭାଙ୍ଗି ପଡ଼ନ୍ତି ଓ ଅନ୍ୟ ଜଣକ ବିଦ୍ୟାର୍ଥୀ ହେବା ଆବଶ୍ୟକ ମନେ କରନ୍ତି ଓ କର୍ମ ସମୟରେ ଅନ୍ୟମାନଙ୍କୁ ଶିକ୍ଷା ଦିଅନ୍ତି ବା ନିଜର କର୍ମ ଦକ୍ଷତାକୁ କର୍ମ କରି ଦେଖାନ୍ତି, ସେ ମଧ୍ୟ ବାସ୍ତବରେ କର୍ମୀ ଅଟନ୍ତି। ଆମେ ମନେ ରଖିବା ଉଚିତ, ଦୀକ୍ଷା କହିଲେ ଏକ ଧର୍ମର ବ୍ରତ ପାଳନ କରିବା ତାହା ମୂର୍ଖତାପୂର୍ଣ୍ଣ ବିଚାର। ଆମେ ଯେକୌଣସି କର୍ମର ଦକ୍ଷତା ପ୍ରାପ୍ତ ହୋଇଥିବା ଯୋଗୁଁ ତାହାକୁ କର୍ମ ଦ୍ୱାରା ଦେଖାଇ ପାରିବା ଓ ତା'ର ଦକ୍ଷତା ପାରଙ୍ଗମତାକୁ ଦୀକ୍ଷା କୁହାଯାଏ। ମନେ କରନ୍ତୁ, ମୁଁ ଯୋଗର ମର୍ମ ବା ମାର୍ଗକୁ ଜାଣିଛି ବା ଶରୀରରେ ଥିବା ଜୀବାତ୍ମାକୁ ପରମାତ୍ମା ଠାରେ ଯୋଡ଼ିବାର ଉପାୟକୁ ମୋତେ ଜଣା, ତାହାକୁ ଦୀକ୍ଷା କୁହାଯାଏ। ଏହା ବେଦରେ ମଧ୍ୟ ଅଛି। ଯେକୌଣସି କାର୍ଯ୍ୟ କଲେ କାର୍ଯ୍ୟ କରେ ନାହିଁ ବା ଅନ୍ୟକୁ କରାଇବାକୁ ଦିଏ ନାହିଁ, ବେଦ ବିରୋଧ କର୍ମ କୁହାଯାଏ। ସେ କିଛି ଦିନ ପରେ ଲୋଭୀ, ଅହଙ୍କାରୀ, ଭିକାରୀ ହୋଇଯାଏ। କାରଣ କର୍ମ କଲେ ତାହାର ବିନିମୟରେ ଆମକୁ ପୁଣି କର୍ମ କରିବା ପାଇଁ ଖାଦ୍ୟ ମିଳିପାରିବ, ନଚେତ୍ ମୃତ୍ୟୁ ଘଟିବ। କର୍ମ କରିବା ତା ପ୍ରତି ଆସକ୍ତି ନ ହେବା, ଧନ ଥାଇ ତାକୁ ଅନ୍ୟକୁ ଆବଶ୍ୟକରେ ପ୍ରଦାନ ନ କରିବା, ଯେତେବେଳେ ଖାଦ୍ୟ ଆମର ଆବଶ୍ୟକ ତାପରେ ଅନ୍ୟକୁ ଦେବା, ଅନ୍ୟର ସୁଖକୁ ନିଜର ସୁଖ ଏବଂ ଅନ୍ୟର ଦୁଃଖକୁ ନିଜର ଦୁଃଖ ବୋଲି ଭାବିବା ବା ଅନ୍ୟର ଦୁଃଖକୁ ଦୁଃଖୀ ତାର ସମାଧାନ ପାଇଁ ଦିନରାତି ଲାଗି ପଡ଼ିବା, ତାହାକୁ ବେଦ ରହିତ କର୍ମ କୁହାଯାଏ। ଆପଣମାନେ ତ ଦେଖିଲେ ବେଦନିହିତ କର୍ମ କେଉଁଟା ଏବଂ ଅକର୍ମ କେଉଁଟା, ସୁକର୍ମ କେଉଁଟା, ଆପଣମାନେ ବିଚାର କରନ୍ତୁ। ଏବଂ ଯଦି ଅଧିକ ଜାଣିଛନ୍ତି ତାହେଲେ ମୋତେ ଇମେଲ୍ କରନ୍ତୁ, ଫୋନ୍ କରନ୍ତୁ, କମେଣ୍ଟରେ ଲେଖନ୍ତୁ ଏବଂ ଦୟାକରି ଆପଣ ଲାଇକ୍ ବଟନ୍ ଦବାଇ ଦିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ବିଶ୍ୱନାଥ ଦାସ ସଦାସର୍ବଦା ଆପଣଙ୍କ ହିତରେ ଏବଂ ଆପଣଙ୍କର ଆଶୀର୍ବାଦ ମୋର ହିଁ ମଙ୍ଗଳ। ମୁଁ ରହିଲି। ଜୟ ଜୟ ଜୟ।